ଏ ସମ୍ପୂର୍ଣ୍ଣ ସଂସାରର ରଚନା କରୁଥିବା ଭଗବାନ ବିଷ୍ଣୁ ସ୍ୱୟଂ କହିଛନ୍ତି କି କେଉଁପରି ଭାବରେ କଳିଯୁଗର ବିନାଶ ହେବ। ଭଗବାନ ବିଷ୍ଣୁ କହିଛନ୍ତି କି ଯେତେବେଳେ କଳିଯୁଗ ଆମ ଉପରେ ଭାରି ପଡ଼ିଯିବ, ସେତେବେଳେ ତିନି ଜଣ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତିନି ଜଣ ମିଶିକରି ଏହି କଳିଯୁଗର ଶେଷ କରିଦେବେ। ତେବେ ପୁରାଣରେ ଦିଆଯାଇଥିବା ସୂଚନା ଅନୁସାରେ ଆପଣମାନଙ୍କୁ କହି ରଖୁଛୁ କି ସବୁଠାରୁ ସର୍ବପ୍ରଥମେ ଏହା ଆରମ୍ଭ ହେବ ପାଣିରୁ, ପୁଣି ଅଗ୍ନି ମାଧ୍ୟମରେ ହେବ ଏବଂ ତାପରେ ହେବ ବାୟୁ ମାଧ୍ୟମରେ ଏବଂ ଶେଷରେ ପୃଥିବୀ ଦ୍ୱାରା। ଏହି ପ୍ରକାରରେ ଏହି ପାପ ଯୁଗର ବିନାଶ ହେବ ଏବଂ ପୁନର୍ବାର ଏକ ନୂଆ ଯୁଗର ଆରମ୍ଭ ହେବ, ଯେଉଁଠାରେ ସବୁକିଛି ସତ୍ୟ ହେବ ଏବଂ ଭଲ ହେବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହୁଛୁ କି କଳିଯୁଗର ଶେଷ କେଉଁ କେଉଁ କାରଣରୁ ହେବ ଆଉ କିପରି ଭାବରେ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡିଓକୁ ସ୍ୱାଗତ କରୁଛୁ। ଭଗବାନ ବିଷ୍ଣୁ କହିଛନ୍ତି କି କଳିଯୁଗର ଶେଷର ଆରମ୍ଭ ସର୍ବପ୍ରଥମେ ସ୍ତ୍ରୀଲୋକମାନଙ୍କର ଚୁଟି ମାଧ୍ୟମରେ ହିଁ ହେବ, ଯାହାକୁ ସ୍ତ୍ରୀଲୋକମାନଙ୍କର ଶୃଙ୍ଗାର ବୋଲି କୁହାଯାଇଥାଏ। କଳିଯୁଗର ଶେଷରେ ସବୁ ସ୍ତ୍ରୀଲୋକମାନେ ନିଜର ଚୁଟିକୁ କାଟିବା ଆରମ୍ଭ କରିଦେବେ। ତାପରେ ଆରମ୍ଭ ହୋଇଯିବ ନିଜର ଚୁଟିକୁ ରଙ୍ଗ କରିବା। ସବୁ ସ୍ତ୍ରୀ ଏବଂ ପୁରୁଷ ନିଜ ନିଜର ପ୍ରାକୃତିକ ଚୁଟିକୁ ରଙ୍ଗେଇବା ଆରମ୍ଭ କରିଦେବେ, ମାନେ ତାକୁ ରଙ୍ଗୀନ କରିବା ଆରମ୍ଭ କରିଦେବେ। ଦର୍ଶକ ବନ୍ଧୁ, କଳିଯୁଗର ଅନ୍ତରେ କୌଣସି ବି ସ୍ତ୍ରୀ ଲୋକର ଚୁଟି ଲମ୍ବା ଏବଂ କଳା ଦେଖାଯିବ ନାହିଁ, ବରଂ ରଙ୍ଗ ବିରଙ୍ଗ ଦେଖାଯିବ ଏବଂ ସମସ୍ତ ପୁରୁଷଙ୍କ ପାଖରେ ଚୁଟି ଝଡ଼ିବାର ସମସ୍ୟା ଅତ୍ୟଧିକ ମାତ୍ରାରେ ବ୍ୟାପିବ। ଏବଂ ସୂଚନା ଅନୁଯାୟୀ ଆପଣମାନଙ୍କୁ ଆମେ କହି ରଖୁଛୁ କି ଯେତେବେଳେ ଜଣେ ପୁଅ ନିଜର ବାପାଙ୍କ ଉପରେ ହାତ ଉଠାଇଦେବ, ଆପଣମାନେ ଭାବିନେବେ କି କଳିଯୁଗ ବର୍ତ୍ତମାନ ନିଜର ଚରମ ସୀମାରେ ପହଞ୍ଚିଗଲାଣି। ଘରେ ଘରେ ଝଗଡ଼ା ଲାଗିକି ରହିବ, କେହି ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କରେ ବାନ୍ଧି ହେଇ ରହିବେ ନାହିଁ। ଲୋକ ନିଜର ହିଁ ଘରେ ନିଜର ହିଁ ଭାଇ ଭଉଣୀକୁ ମାଡ଼ ମାରିବେ। ଏବଂ ଏକ ଜରୁରୀ କଥା, କଳିଯୁଗରେ କେହି ମଧ୍ୟ ବ୍ୟକ୍ତି ପରସ୍ପରକୁ ସତ କହିବେ ନାହିଁ, ସବୁବେଳେ ମିଛର ହିଁ ସାହାରା ନେବେ। ଜଣେ ପତ୍ନୀ ନିଜର ସ୍ୱାମୀଙ୍କୁ ମିଛ କହିବ ଏବଂ ଜଣେ ପୁତ୍ର ନିଜର ପିତାଙ୍କୁ ମିଛ କହିବ ଏବଂ ସତ୍ୟତାର ଆଖି ଉପରେ ପଟି ବନ୍ଧା ହେଇଯିବ ଏବଂ ମିଛୁଆ ଲୋକମାନଙ୍କର ହିଁ ଏଠି ହାକିମ ଚାଲିବ। କଳିଯୁଗରେ ଆପଣମାନଙ୍କୁ ବିଶ୍ୱସ୍ତ ଏବଂ ପ୍ରକୃତ ଲୋକ ବହୁତ କମ୍ ମିଳିବେ। କଳିଯୁଗରେ କୁମାରୀ ଝିଅ ଆଦୌ ସୁରକ୍ଷିତ ରହିବେ ନାହିଁ, ତାଙ୍କର ନିଜର ହିଁ ଘରେ ଚିରହରଣ ହେବ, ଅର୍ଥାତ୍ ନିଜର ହିଁ ଭାଇ ନିଜ ଭଉଣୀର ଇଜ୍ଜତ ଲୁଟିବ। ଏବଂ କଳିଯୁଗର ଶେଷରେ କୌଣସି ବି ସମ୍ପର୍କ କୌଣସି ବି ବ୍ୟକ୍ତିଙ୍କ ପାଇଁ କିଛି ମଧ୍ୟ ମାନ୍ୟତା ରଖିବ ନାହିଁ। ଏବଂ କଳିଯୁଗର ଲୋକ ବାହାତ ହେବେ, କିନ୍ତୁ ନିଜ ଭିତରେ ହିଁ ଝଗଡ଼ା କରିବେ ଏବଂ ପରସ୍ପରକୁ ବିଶ୍ୱାସ ମଧ୍ୟ କରିବେ ନାହିଁ। ନା ପତି ପତ୍ନୀର ସମ୍ମାନ କରିବ, ନା ହିଁ ପତ୍ନୀ ପତିର ସମ୍ମାନ କରିବ। ଭାବି ନିଅନ୍ତୁ କି ବାହାଘର ଭଳି ପବିତ୍ର ସମ୍ପର୍କ ଅପବିତ୍ର ହେଇଯିବ। ପତି ଏବଂ ପତ୍ନୀ ନିଜର ସମ୍ପର୍କକୁ ବିନା ବୁଝି ବିଚାରିକି ହିଁ ଭାଙ୍ଗିଦେବେ, ଯାହାକୁ ଏବେ ଆମେମାନେ ଛାଡ଼ପତ୍ର ବା ଡିଭୋର୍ସ ବୋଲି କହୁଛନ୍ତି। ଯେଉଁଭଳି ଭାବରେ ସତ୍ୟଯୁଗରେ ଲୋକମାନଙ୍କର ଆୟୁଷ୍ୟ ଲମ୍ବା ଥାଏ ଏବଂ ତାଙ୍କର ମୃତ୍ୟୁ ଭଲ ଭାବରେ ହେଉଥିଲା, କିନ୍ତୁ କଳିଯୁଗ ଅଧା ହେଲା ପରେ ହିଁ କଳିଯୁଗର ମନୁଷ୍ୟର ଆୟୁଷ୍ୟ ପ୍ରାୟତଃ 30ରୁ 40 ବର୍ଷ ପର୍ଯ୍ୟନ୍ତ ହେବ, ତଥା ଘୋର କଳିଯୁଗ ଆସିବା ମାତ୍ରେ ହିଁ ମନୁଷ୍ୟ 15ରୁ 20 ବର୍ଷ ମଧ୍ୟ ବହୁତ ହି ମୁସ୍କିଲରେ ବଞ୍ଚିପାରିବ। ଏବଂ କଳିଯୁଗର ଲୋକକୁ ଅଧିକାରୁ ଅଧିକା ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ, ଯେମିତିକି ବସ୍, ଟ୍ରକ୍, ଟ୍ରେନ୍ ଦ୍ୱାରା ହିଁ ଏହା ଘଟିବ। ଏବଂ କଳିଯୁଗରେ ବ୍ୟକ୍ତିର ମୃତ୍ୟୁ ଗୋଟିଏ କୁକୁର ଠାରୁ ମଧ୍ୟ ଅଧିକା ଭୟଙ୍କର ହେବ। ସର୍ବଦା କଳିଯୁଗର ବ୍ୟକ୍ତି ବେଇମାନି କରିବେ, ଜଣେ ଅନ୍ୟ ଜଣଙ୍କର ଜୀବନ ନେଇକି ଧନୀ ହେବାକୁ ଚାହିଁବ, କେହି କାହାର ହକ୍ ନେବେ ତ କେହି ବ୍ୟକ୍ତି ପଇସା ପାଇଁ କୌଣସି ବି ସ୍ତର ପର୍ଯ୍ୟନ୍ତ ତଳକୁ ପଳାଇଯିବ। ଲୋକମାନେ ନିଜର ବନ୍ଧୁ ପରିଜନଙ୍କ ସହିତ ହିଁ ବିଶ୍ୱାସଘାତକତା କରିବାକୁ ଲାଗିବେ। ଯେବେ କଳିଯୁଗ ନିଜର ଚରମ ସୀମା ଉପରେ ପହଞ୍ଚିବ, ସେହି ସମୟରେ ଲୋକମାନଙ୍କ ପାଖରେ ନା କୌଣସି କାନୁନ ରହିବ ନା କୌଣସି ବ୍ୟବସ୍ଥା ରହିବ, ବରଂ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ କାନୁନକୁ ହିଁ ଡରିବ ନାହିଁ। କଳିଯୁଗରେ ଲୋକମାନଙ୍କ ମଧ୍ୟରେ ସବୁଆଡ଼େ ଅକାଳ ଏବଂ କ୍ଷୁଧା ମୃତ୍ୟୁ ଲାଗିକି ରହିବ। ଲୋକମାନେ ଶୋଷ ଏବଂ ଭୋକରେ ମରିବାକୁ ଲାଗିବେ। ପୁରାଣ ଅନୁସାରେ କୁହାଯାଇଛି କି ଯେତେବେଳେ ଜଣେ 7 ବର୍ଷର ବାଳିକା ଜଣେ ପିଲାକୁ ଜନ୍ମ ଦେବ, ମାନେ ମା ହେବ, ସେତେବେଳେ କଳିଯୁଗର ଅନ୍ତ ଜାଣ ପାଖେଇ ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ କି ଆଜି ଏହି ଭିଡ଼ିଓରେ ଆମେ ପ୍ରଦାନ କରୁଥିବା ସୂଚନା ଆଜିର ଏହି ବର୍ତ୍ତମାନ ସମୟରେ ସତରେ ଘଟୁଛି ନା ନାହିଁ। ଆଉ ଆପଣମାନେ ଆମକୁ ଏହା ମଧ୍ୟ କହିବେ କି ଆଗକୁ ଆସୁଥିବା ଭିଡ଼ିଓରେ ଆପଣମାନେ କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି। ଆମେ ପୁରା ବିଶ୍ୱାସର ସହିତ କହୁଛୁ କି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଖାଲି ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ଏହା ଅନୁରୋଧ କରୁଛୁ କି ଆପଣମାନଙ୍କୁ ଏହି ଭିଡ଼ିଓ ଦେଖାଇବାର ଉଦ୍ଦେଶ୍ୟ ଡରାଇବା କିମ୍ବା ଧମକାଇବା ନୁହଁ, ବରଂ ଆପଣମାନଙ୍କୁ ଭଲରୁ ଭଲ କାମ କରିବା ପାଇଁ ପ୍ରେରିତ କରିବା। ଏ ସଂସାରରେ ପରମେଶ୍ୱର ମାନେ ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ସମସ୍ତ ଦ୍ରବ୍ୟର ଆମେ ସମ୍ମାନ କରିବା, ଏହା ସହିତ ପଶୁ ପକ୍ଷୀଙ୍କର ସେବା କରିବା, ବୟସ୍କ ବ୍ୟକ୍ତିଙ୍କର ସମ୍ମାନ ରକ୍ଷା କରିବା ତଥା ସେମାନଙ୍କର ସୁରକ୍ଷା କରିବା। ପରମେଶ୍ୱର ନିଶ୍ଚୟ ଆପଣଙ୍କର ଭଲ କରିବେ ଏବଂ ନିଜ ପାଖକୁ ଆସିବାକୁ ସ୍ଥାନ ପ୍ରଦାନ କରିବେ। ଧନ୍ୟବାଦ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।